ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁନ୍ସ ୱାର୍ଲଡ ଚ୍ୟାନେଲକୁ ମୁଁ ମୁନ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବହୁତ ଖୁସି। ଆଉ ମୋ ଖୁସିର କାରଣ କ'ଣ ଆପଣମାନଙ୍କୁ ନ କହିଲେ ମୁଁ କେମିତି ରହିପାରିବି? ବହୁତ ଦିନ ପରେ ଆଜି ମୋତେ ଜଗା ଡାକିଛି ପୁରୀକୁ। ମୁଁ ସେଥିପାଇଁ ଆଜି ବହୁତ ଖୁସି। କେବେରୁ ଇଚ୍ଛା କରୁଛି ଯାଇକି ଟିକେ ଜଗାକୁ ଦେଖିବି। ହେ ଜଗା, ତୁ ମୋତେ କାହିଁକି ଡାକୁନୁ? କାହିଁ ତ ଡୋରି ଲାଗୁନି। ଏମିତି ସବୁବେଳେ ତା ପାଖରେ ମୁଁ ଅଭିଯୋଗ କରି ଆସୁଥିଲି, କିନ୍ତୁ ସିଏ ଏତେ ଦିନ ପରେ ଆଜି ମୋର ଡାକ ଶୁଣୁଛି। ଦୀର୍ଘ 3 ବର୍ଷ ପାଖାପାଖି ହେଲାଣି ମୁଁ ଜଗାକୁ ଟିକେ ଦେଖିନଥିଲି। ମୁଁ ଯେତେବେଳେ ପୁରୀରେ ରହୁଥିଲି, ସେତେବେଳେ ଜଗାକୁ ଯାଇକିନା ତା ମନ୍ଦିରରେ ସବୁବେଳେ କହୁଥିଲି କି, ଜଗା, ମୁଁ ଯେଉଁଠି ବି ଥାଏ, କିନ୍ତୁ ବର୍ଷରେ ଥରେ ହେଲେ ବି ମୁଁ ତୋ ପାଖକୁ ଆସିବି। କିନ୍ତୁ ମୁଁ ଏଇଟା ଜାଣିନଥିଲି କି ଜଗା ନ ଡାକିଲେ କ'ଣ ପୁରୀ ଆସିହବ? ତ ଯାହା ବି ହଉ, ମୁଁ ଆଜି ବହୁତ ଖୁସି। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି, କର୍ମମୟ ଜୀବନରେ ସମସ୍ତଙ୍କ ପାଖରେ ସମୟର ଅଭାବ। ନିଜ ନିଜ କର୍ମରେ ସବୁବେଳେ ସମସ୍ତେ ବ୍ୟସ୍ତ ଥାଆନ୍ତି ଆଉ ଜୀବନରେ ସୁଖ ଅପେକ୍ଷା ଦୁଃଖର ଭାର ଅଧିକ। ସେଥିପାଇଁ ନିଜ ମନର ଶାନ୍ତି ପାଇଁ ବେଳେବେଳେ ଆପଣମାନେ ଯଦି ମନ୍ଦିର ଯାଇ ଟିକିଏ ବସିବେ ନା, ଦେଖିବେ ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ଜଗାକୁ ଏତେ ଦିନ ପରେ ଦେଖି ମୋ ଆଖିରେ ତ ଧାର ଧାର ହୋଇ ଲୁହ ଆସିଗଲା ଆଉ ବହୁତ ସାରା ଅଭିଯୋଗ ମଧ୍ୟ କଲି ତା ପାଖରେ ମୁଁ। ଧନ୍ୟବାଦ ସାଙ୍ଗମାନେ।